ସ୍ୱାଧୀନତାକୁ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଆମ୍ବିକି ଏବଂ ରାମତେରା ଯେଉଁ ଗାଁ ରହିଛି ଶଙ୍ଖା, ଏହାକୁ ସଂଯୋଗ କରୁଥିବା ଯେଉଁ ଶଙ୍ଖା ନଦୀ ରହିଛି, ସେ ଶଙ୍ଖ ନଦୀକୁ ଯେହେତୁ ପୋଲ ନଥିବାରୁ ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଦୀର୍ଘଦିନର ଲୋକମାନଙ୍କର ଅଭିଯୋଗ ପରେ ପୋଲଟିଏ ହେଲା, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଥିଲା ତା ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି ବର୍ତ୍ତମାନ ସମୟରେ। କାହିଁକି ଲୋକ ଡଙ୍ଗାରେ ପାରି ହୋଇ ପଳାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପୋଲ ହୋଇଛି, କାଦୁଅ ରାସ୍ତାରେ ଏଭଳି ହୋଇଛି କି ନଈରୁ ବାଲି ତାଡ଼ି, ନଈରୁ ମାଟି ତାଡ଼ି ଠିକାଦାର ପକାଇ ତା ଉପରେ ମହରମ ପକାଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ କି ଦୃଶ୍ୟ ଦେଖେଇବି, ସାଥିକି କହିବି ଯେ କି ଯେଉଁମାନେ ଗାଡ଼ି ଆଣିକି ଆସୁଛନ୍ତି, ଗାଡ଼ି ବି ଆସିପାରୁନି, ସେମାନଙ୍କର ପ୍ରତିକ୍ରିୟା ରଖିବା କ'ଣ ରହିଛି, କ'ଣ କହିବେ ବର୍ତ୍ତମାନ ସମୟରେ ଗାଡ଼ି ନେଇ ଯାଇପାରୁନାହାନ୍ତି। ନା ସାର୍ କ'ଣ କହିବି, ଇଏ ତ ଆମର ବହୁତ ଦିନର ବ୍ୟବସାୟ, ଇଏ ତ ଆମର ଯିବା ଆସିବା ଆମ୍ବିକ ଠାରୁ ଆମର ଏରସମା ତ ସବୁବେଳେ ଚାଷ ପାଇଁ ଆମେ ଯାଉଛୁ, ଚାଷଟା ଆମେ କରୁଛୁ ସବୁବେଳେ ଏରସମା ପଞ୍ଚାୟତରେ ଆମେ ଯାଇ ଚାଷ କରୁଛୁ ସେଠି। କିନ୍ତୁ ଏ ଯେଉଁ ପୋଲବାଲା ଯେଉଁ ଅଛନ୍ତି, ଯେଉଁମାନେ ପୋଲ ସାଇଡ଼ରୁ ତାଡ଼ିକିରି ମାଟି ଉପରେ କାଦୁଅ ଉପରେ ମାନେ ମହରମ ପକାଇକି ଯେଉଁ ରାସ୍ତା କରିଛି, ସେ ରାସ୍ତାର ନାହିଁ ନଥିବା ଅସୁବିଧା ହୋଇଛି, ଯାହାଫଳରେ ଆମର ଲୋକମାନେ ଯାଇପାରୁନାହାନ୍ତି ଏବଂ ପଡ଼ୁଛନ୍ତି ରାସ୍ତାରେ। ଆପଣ ଗଡ଼େଇ ଗଡ଼େଇ ଆସୁଛନ୍ତି ଗାଡ଼ି କାହିଁକି? ଆଜ୍ଞା, ଇଏ ପଙ୍କ ଉପରେ ମହରମ ପକାଇଛନ୍ତି, ସେଇଥିପାଇଁ ଗାଡ଼ି ପୋତି ଯାଉଛି। ଆଜ୍ଞା, ଗାଡ଼ି ନେଇ ହେଉନି, ବାଧ୍ୟ ମୁଁ ଗଡ଼େଇ ଯାଉଛି, ନହେଲେ ତ ପଡ଼ିଯିବି। ମୁଁ କାଲି ଆସନ୍ତାକାଲି ଆସିଲି, ପଡ଼ି ଯାଇକି ମୋ ଧଳା ପ୍ୟାଣ୍ଟ ସାର୍ଟ ସବୁ କଳା ହେଇଯାଇଛି, ନାଲି ହେଇଯାଇଛି। ଯେଉଁ ଅଭିଯୋଗ ହେଇଥିଲା କି କିଛି ଦିନ ପୂର୍ବରୁ ଆମେ ଶୁଣିଥିଲି କି କେହି ଜଣ ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗିଥିଲା ଦୁଇ ଜଣଙ୍କର? ଆଜ୍ଞା ଆଜ୍ଞା, ସେ ଦୁଇ ଜଣ ଆସିଥିଲେ, ଦେଇକି ପଡ଼ିଗଲେ, ଦୁଇ ଜଣର ଗୋଡ଼ ବି ଭାଙ୍ଗି ଯାଇଛି। ରାସ୍ତା ସମସ୍ତେ କାମ କ'ଣ ଠିକାଦାର ଶୁଣୁନି? ନା ନା, କେହି ଶୁଣୁନାହାନ୍ତି। ଆଜ୍ଞା, ସେ କହିଥିଲେ ମହରମ ପକାଇ ଦେଇଯାଇଛନ୍ତି, ତାପରେ କିଛି ବଜ୍ରି ଫଜ୍ରି କିଛି ପଡ଼ିନି, ବୋଲ୍ଡର ପଡ଼ିବା କଥା, ତାପରେ ମହରମ ପଡ଼ିବା କଥା, ପଙ୍କ ଉପରେ ପକାଇଦେଲେ ଆଜ୍ଞା ସେ କ'ଣ ରାସ୍ତା ଭଲ ହବ? ଆଜ୍ଞା, ଅର୍ଥ ବାଟ ମରଣା ହେଇଥିବ, ଲୋକଙ୍କ ସମସ୍ୟା କେମିତି ସମାଧାନ ହବ? ଭଲ ରାସ୍ତା ହେଲେ ସିନା ସମାଧାନ ହବ। ଅଭିଯୋଗ କଲେନି କି? ଅଭିଯୋଗ କ'ଣ, ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଆଜ୍ଞା, ଶୁଣୁଥିଲେ କି ଯେଉଁଭଳି ଭାବରେ ଏ ସାଧାରଣ ଲୋକଙ୍କ ଯେଉଁମାନେ ଚଲା ବାଟୋଇମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହୁଥିଲା, ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗ କେହି ଶୁଣୁନାହାନ୍ତି, ଲୋକମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା ବାଟୋଇଙ୍କର କ'ଣ କହିବେ, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବାଟୋଇ? ସମ୍ମୁଖୀନ ରାସ୍ତା ଦେଖୁଛନ୍ତି ଆପଣ, ଖାଲି ପଙ୍କ ପଡ଼ିଛି, ଆ ଉପରେ ନାଲି ମହରମ ପକାଇକିରି ଯିବା ଆସିବା କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଏଭଳି ପଥର ପ୍ୟାଚିଂ ହେଇଛି, ସେ ପଥର ଆଗରୁ ଏପଟେ ସବୁ ଯେଉଁ ଆଗ ପୋଲ ଥିଲା ସେ ସାଇଡ଼ରେ ପଥର ଥିଲା, ସେ ଯେସବୁ ତାଡ଼ିକିରି ସେ ଆକୁ ହାଲକା ହାଲକା ମାରିଦେଇଛନ୍ତି। ପୁରୁଣା ପଥର ଆଣିକି ନୂଆ କାମରେ ବ୍ୟବହାର କରୁଛନ୍ତି? ଦେଖନ୍ତୁ ଦେଖୁନାହାନ୍ତି ଆପଣମାନେ, ଏଇଠି ଯେଉଁ ପଥର ଆଗରୁ ଯେଉଁ ପଥର ସବୁ ଥିଲା ସେ ରାସ୍ତାକୁ ତାଡ଼ି ଦେଇଛନ୍ତି, ତାଡ଼ିକିରି ପଥର ସବୁ କହିବା କଥା। ଯେଉଁ ଠିକାଦାର ଯେଉଁ ରହିଥିଲା, ଯେଉଁ ପୋଲ କାମ କଲେ, ସମ୍ପୂର୍ଣ୍ଣ ଭାବେ ହରିଲୁଟ୍ କରିଛି ଅର୍ଥ? ନିଶ୍ଚିନ୍ତ ହରିଲୁଟ୍, ଲୋକ କମ୍ପ୍ଲେନ୍ କଲେ ବି ଶୁଣୁନାହାନ୍ତି। କାହିଁକି ଶୁଣୁ, ସେମାନେ କହୁଥିଲେ କି ସେ ଜଣେ ଠିକାଦାର ଯିଏ, ସେ ଜଣେ ପୂର୍ବତନ ବିଧାୟକର ସମ୍ପର୍କ, ଲୋକମାନଙ୍କର ମନରେ ଭୟ ରହୁଛି। ନିଶ୍ଚିନ୍ତ ବେଙ୍ଗଲ ଲୋକ ଏପଟ ସାଇଡ୍ ନା କହିବ କି, ଯିଏ କହିଲେ କାମ ପାଟି ଚୁପ୍, ଆଉ କ'ଣ କିଛି ଶୁଣୁନାହାନ୍ତି? ଆଉ କ'ଣ ବଙ୍ଗାଳ ଲୋକ ପ୍ରାୟ ରହୁଛନ୍ତି ଏପଟ ସାଇଡ୍। ଶୁଣୁଥିଲେ କି ଏ ଯେଉଁ ବାଟୋଇମାନେ ରହୁଛନ୍ତି, ବହୁତ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାରେ, ଏବଂ ପ୍ରଶାସନ ନିକଟରେ ଦାବି କରିବାକୁ ଏମାନେ ଭୟ କରୁଛନ୍ତି। କାହିଁକି ନା ଯେ ଠିକାଦାର ଯିଏ ରହୁଛନ୍ତି ସେ ହେଉଛନ୍ତି ବିଧାୟକର ଖାସ ଲୋକ, କେବେ ରହିବ, କେବେ ହେବ ସମସ୍ୟାର ସମାଧାନ, କେବେ ଏ ଲୋକମାନଙ୍କୁ ମିଳିବ ନ୍ୟାୟ, ସାଧାରଣ ଲୋକ ଏଠି ସୁରୁଖୁରୁରେ ଯାତାୟାତ କରିପାରିବ, ଦେଖିବାକୁ ବାକି ରହିଲା। ଏରୋସମା ଗ୍ରାଉଣ୍ଡ ଜିରୋରୁ ଜନ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।